ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଜଳବାୟୁ ପାଇଁ ନମ୍ବର ୱାନ୍ ଗାଈ ହେଉଛି ଜର୍ସି ଗାଈ। ତେଣୁ ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଏହି ଜର୍ସି ଗାଈର ଏକ ସୁନ୍ଦର ଭିଡ଼ିଓ। ଏବେ ଗାଈ ଫାର୍ମର ଚାହିଦା ଖୁବ୍ ବଢ଼ିବାରେ ଲାଗିଛି, ସେଥିପାଇଁ ସରକାର ମଧ୍ୟ ଗାଈ ଫାର୍ମ ପାଇଁ ବହୁତ ଭଲ ସବସିଡ଼ି ଦେଉଛନ୍ତି। ସରକାରଙ୍କର ଗାଈ ଫାର୍ମ ଉପରେ ସବସିଡ଼ି ବିଷୟରେ ଆମେ ଆଗରୁ ଏକ ଭିଡ଼ିଓ ବନେଇ ସାରିଛୁ, ଆପଣ ଚାହିଁଲେ ଯାଇ ଦେଖିପାରିବେ। ତା'ର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଜି ଆମେ ଆଲୋଚନା କରିବୁ ଜର୍ସି ଗାଈ ବିଷୟରେ ଏବଂ ଆପଣ ଏହାକୁ କିପରି ଚିହ୍ନିବେ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଜର୍ସି ଗାଈଟି ଓଡ଼ିଶାର ବହୁତ ଲୋକପ୍ରିୟ ଗାଈ। ଏହି ଗାଈର ଶରୀର ତୁଳନାରେ ଅଧିକ କ୍ଷୀର ଦେବାର କ୍ଷମତା ପାଇଁ ଲୋକେ ଏହି ଜର୍ସି ଗାଈକୁ ଡାଇରୀ ଫାର୍ମର ନମ୍ବର ୱାନ୍ ଗାଈ ହିସାବରେ ଗଣନା କରନ୍ତି। ଏବେ ଆସନ୍ତୁ ଆଲୋଚନା କରିବା ଏହି ଗାଈଟି ଏତେ ଲୋକପ୍ରିୟ ହେବାର କିଛି ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ଜର୍ସି ଗାଈର ଦେହର ରଙ୍ଗ ସାଧାରଣତଃ ଗହମ ରଙ୍ଗର ହୋଇଥାଏ। ଜର୍ସି ଗାଈର ପ୍ରଜନନ କ୍ଷମତା ଖୁବ୍ ଭଲ, ଏମାନେ ବର୍ଷକୁ ଥରେ ପିଲା ଜନ୍ମ କରିଥାନ୍ତି ଏବଂ ଗୋଟିଏ ସୁସ୍ଥ ଜର୍ସି ଗାଈ ତା'ର ଜୀବନକାଳ ମଧ୍ୟରେ 12-14 ପିଲା ଜନ୍ମ କରିଥାଏ। ଏମାନେ ଗରମ ଜଳବାୟୁରେ ନିଜକୁ ଖାପ ଖୁଆଇ ବହୁତ ଭଲ ଭାବରେ ଚଳିପାରନ୍ତି। ଜର୍ସି ଗାଈଗୁଡ଼ିକ ଅନ୍ୟ ଗାଈ ତୁଳନାରେ ଅଳ୍ପ ଖାଦ୍ୟରେ ଭଲ କ୍ଷୀର ଦେଇଥାନ୍ତି। ଗୋଟିଏ ପିଓର ଜର୍ସି ଗାଈ ଦିନକୁ 20-25 ଲିଟର କ୍ଷୀର ଦେଇଥାଏ। ଜର୍ସି ବ୍ରିଡ଼୍ର ଗାଈମାନଙ୍କର କ୍ଷୀରର କ୍ୱାଲିଟି ବହୁତ ଭଲ, ଏମାନଙ୍କ କ୍ଷୀରରେ 6% ଫ୍ୟାଟ୍ ଥାଏ। ଆଜିକାଲି ପ୍ରାୟ ସମସ୍ତେ ଅଧିକ ଫ୍ୟାଟ୍ଯୁକ୍ତ କ୍ଷୀର ପସନ୍ଦ କରୁଛନ୍ତି, ତେଣୁ ଏହି ଜର୍ସି ଗାଈର କ୍ଷୀରର ଚାହିଦା ମାର୍କେଟରେ ଖୁବ୍ ଭଲ ରହିଛି। ଅନ୍ୟ ବ୍ରିଡ଼୍ର ଗାଈମାନଙ୍କ ଅପେକ୍ଷା ଜର୍ସି ଗାଈର ରୋଗ ପ୍ରତିରୋଧ ଶକ୍ତି ଖୁବ୍ ଅଧିକ, ତେଣୁ ଏମାନେ ପ୍ରାୟ ସବୁ ସମୟରେ ସୁସ୍ଥ ରହିଥାନ୍ତି। କିନ୍ତୁ ଏହି ଗାଈମାନଙ୍କୁ ଠିକ୍ ସମୟରେ ଟୀକା ଦେବା ପାଇଁ ପଡ଼ିଥାଏ, ନହେଲେ ଏମାନଙ୍କର ଜୀବନ ପ୍ରତି ବିପଦର ଆଶଙ୍କା ଥାଏ। ଗାଈର ଟୀକାକରଣ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓ ନେଇକି ଆସିବୁ, ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଜର୍ସି ଗାଈର ଶରୀର ବହୁତ ମଜବୁତ, ଯାହାଫଳରେ ଗାଈମାନଙ୍କ ଶରୀର ସବୁଦିନ ଟାଣ ଥାଏ ଏବଂ ଏମାନେ ଶୀଘ୍ର ବୁଢ଼ା ହୁଅନ୍ତି ନାହିଁ। ଏହିସବୁ କାରଣରୁ ଜର୍ସି ଗାଈମାନଙ୍କୁ ଲୋକମାନେ ବେଶୀ ମାତ୍ରାରେ ପସନ୍ଦ କରନ୍ତି। ଏବେ ଚାଲନ୍ତୁ ଜାଣିବା ଆପଣ ଏହି ଗାଈକୁ କିପରି ଭାବରେ ଚିହ୍ନିପାରିବେ। ଜର୍ସି ଗାଈର ହାଇଟ୍ କମ୍ ଏବଂ ଶରୀରର ଲମ୍ବ ଅଧିକ ହୋଇଥାଏ। ଏହି ଗାଈମାନଙ୍କର ମୁଣ୍ଡ ଶରୀର ତୁଳନାରେ ଛୋଟ ଏବଂ କାନଗୁଡ଼ିକ ସିଧା ଓ ଛୋଟ ହୋଇଥାଏ। ଏମାନଙ୍କର ମୁଣ୍ଡ ପୁରା ସମାନ ଥାଏ ଏବଂ ଦୁଇ ଶିଙ୍ଗ ମଝି ଅଂଶଟି ଟିକିଏ ଉଚ୍ଚ ଥାଏ। ଭଲ ଜର୍ସି ଗାଈମାନଙ୍କ ଦେହରେ ଫ୍ୟାଟ୍ ଅଧିକ ନଥାଏ। ଦର୍ଶକ ବନ୍ଧୁ, ଏଠି ଆମେ ଆପଣଙ୍କୁ ଗୋଟିଏ କଥା କହି ରଖିବୁ ଯେ କିଛି ଜର୍ସି ଗାଈମାନଙ୍କ ଦେହରେ ଫ୍ୟାଟ୍ ଅଧିକ ଥାଏ, ଆପଣ ଏମିତି ଗାଈକୁ କିଣିବେ ନାହିଁ। ଏମିତି ଗାଈକୁ ଆପଣ କିଣିଲେ କ୍ଷତିରେ ପଡ଼ିବାର ସମ୍ଭାବନା ଥାଏ। ତେଣୁ ଫ୍ୟାଟ୍ ଅଧିକ ଥିବା ଗାଈମାନଙ୍କୁ ଆପଣ କିପରି ଚିହ୍ନିବେ ଏବଂ ଗାଈ କିଣିବା ଆଗରୁ ଆପଣ କି କି ଜିନିଷ ପ୍ରତି ଧ୍ୟାନ ଦେବେ, ସେ ବିଷୟରେ ଆମେ ଅନ୍ୟ ଏକ ସ୍ପେଶାଲ ଭିଡ଼ିଓ ନେଇକି ଆସିବୁ। ଯେଉଁ ଜର୍ସି ଗାଈମାନଙ୍କର ପହ୍ନା ତାଙ୍କର ଆଣ୍ଠୁ ଉପରକୁ ଥାଏ, ସେମାନଙ୍କୁ ପହ୍ନା ରୋଗ ହେବାର ଆଶଙ୍କା ଖୁବ୍ କମ୍ ଥାଏ। ଦର୍ଶକ ବନ୍ଧୁ, ଜର୍ସି ଗାଈ ପାଳନ କରିବାଟା ବହୁତ ଭଲ, କାରଣ ଏବେ ମାର୍କେଟରେ ଜର୍ସି ଗାଈର କ୍ଷୀରର ଡିମାଣ୍ଡ ଖୁବ୍ ଭଲ ରହିଛି। ଆପଣ ଯଦି କ୍ଷୀର କିମ୍ବା କ୍ଷୀରଜାତ ଦ୍ରବ୍ୟର କ୍ୱାଲିଟି ବଢ଼ାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ଜର୍ସି ଗାଈକୁ ଆପଣ ପାଳନ କରିପାରିବେ। ଆପଣ ଯଦି ଜର୍ସି ଗାଈ ପାଳନ କରୁଥାନ୍ତି ତାହେଲେ ବହୁତ ଭଲ କଥା, ସବୁବେଳେ ଚେଷ୍ଟା କରିବେ ଜର୍ସିର ପିଓର ବ୍ରିଡ଼୍ର ଗାଈ ପାଳନ କରିବା ପାଇଁ। ଗାଈମାନଙ୍କୁ ସୁସ୍ଥ ରଖିବା ପାଇଁ ସେମାନଙ୍କୁ ସବୁବେଳେ ସବୁଜ ଘାସ ଦିଅନ୍ତୁ। ଘାସ ଚାଷ ବିଷୟରେ ମଧ୍ୟ ଆମେ ଆଗରୁ ଏକ ଭିଡ଼ିଓ ବନେଇ ସାରିଛୁ, ଆପଣ ଚାହିଁଲେ ଦେଖିପାରିବେ। ତା'ର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଫାର୍ମିଂ ଟିପ୍ସ ପାଇବା ପାଇଁ ଏବଂ ଆମ ସହିତ ସବୁ ସମୟରେ ଯୋଡ଼ି ରହିବା ପାଇଁ ଆମର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଆପଣଙ୍କୁ ଆଜିର ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଯଦି ଆପଣ ଭାବୁଛନ୍ତି ଆପଣଙ୍କର କୌଣସି ସାଙ୍ଗ ଏହି ଭିଡ଼ିଓଟିକୁ ଦେଖି କିଛି ଉପକୃତ ହେବେ, ତାହେଲେ ତାଙ୍କୁ ଏବେ ହିଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଫାର୍ମିଂ ଟିପ୍ସ ଏବଂ ଟ୍ରିକ୍ସ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।